ଶୁଭ ସକାଳ। ଆଜି ଜାନୁଆରୀ 12 ତାରିଖ, ରବିବାର। ସକାଳ କ'ଣ ସବୁ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଖବର ସର୍ବପ୍ରଥମେ ପାଇପାରିବେ, ଦେଶ ବିଦେଶଠୁ ଆରମ୍ଭ କରି ଆମ ରାଜ୍ୟରେ କ'ଣ ସବୁ ଖବର। ତେଣୁ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଖବର ହେଉଛି, ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଶୀତ ଲହରୀ। ରାଜ୍ୟରେ ଗତ କିଛି ଦିନ ହେଲା ଶୀତ ଲହରୀ ଜାରି ହୋଇଛି। 10 ସହରରେ ପାରଦ 10 ଡିଗ୍ରୀ ଓ ଏହା ତଳେ ଖସିଛି। ମାତ୍ର ରବିବାର ଠାରୁ ଶୀତର କମିବ ବୋଲି ଓ 16 ତାରିଖରେ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ତରଫରୁ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁଙ୍କ ସୂଚନା ଅନୁସାରେ, 12 ତାରିଖରୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମି ବଢ଼ିବ। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା, ଚାଷୀଙ୍କ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାର କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ସମସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ଟଙ୍କା ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ତି ଚାଷୀ। ଅଦିନିଆ ବର୍ଷା ପୁରୀ ଜିଲ୍ଲାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଆବେଦନ କରିଥିଲେ ଏବଂ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16,069 ଜଣ ଚାଷୀଙ୍କର ଆବେଦନରେ ବୀମା କମ୍ପାନୀ ଅନୁରୋଧ କରିଛି ଏବଂ ଜିପିଏସ୍ ଆକଳନ ଅନୁସାରେ 25% କ୍ଷତିପୂରଣ ରାଶି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛନ୍ତି କମ୍ପାନୀ। ପରବର୍ତ୍ତୀ ନ୍ୟୁଜ୍, ସାରା ଦେଶରେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୁଏ। ଏହା ଅନୁସାରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ କିଛି ସ୍ଥାନରେ ହ୍ରାସ ବୃଦ୍ଧି ମଧ୍ୟ ଘଟିଥାଏ। ଏହି ପରିସ୍ଥିତିରେ ସରକାର ତୈଳ କମ୍ପାନୀଗୁଡ଼ିକୁ ଜାନୁଆରୀ 11 ତାରିଖ ଶନିବାର ଦିନ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ପ୍ରକାଶ କରିଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ପରିବର୍ତ୍ତନ ଘଟିଛି। 100.97 ପଇସା ହୋଇଥିଲା ବେଳେ ଡିଜେଲ ଲିଟର ପିଛା 92.55 ପଇସା ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାର 8,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପୁନଃ ସାମିଲ କରାଯାଇଛି। ଭୁଲରେ ପୁଟ୍ ଆଉଟ୍ ହୋଇଥିବା ହିତାଧିକାରୀ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ଆବେଦନ କରିନାହାନ୍ତି ଇକେୱାଇସି। ତେଣୁ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେଉଛି। ତୁରନ୍ତ ନିକଟସ୍ଥ ସେବା କେନ୍ଦ୍ରକୁ ଯାଇ ଇକେୱାଇସି ଅପଡେଟ୍ କରିବାକୁ ପଡ଼ିବ, ପରାମର୍ଶ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍, ସୁନା ଦର ଏବେ ଆକାଶ ଛୁଆଁ। ଦିନକୁ ଦିନ ସୁନାର ଦର ବଢ଼ିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ସୁନାର ମୂଲ୍ୟ ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 69,640 ଟଙ୍କା ହୋଇଥିବା ବେଳେ, ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପ୍ରତି 73,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,300 ଟଙ୍କା ହୋଇଥିଲା ବେଳେ, 8 ଗ୍ରାମ ପିଛା 58,400 ଟଙ୍କା ହୋଇଛି। କଟକରେ ଏହାର ସୁନାର ଦର କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ନ୍ୟୁଜ୍, ଦେଶରେ ବଢ଼ୁଛି ଏଚଏମ୍ପିଭି ଭୂତାଣୁ ସଂକ୍ରମଣ। ଦେଶରେ ବଢ଼ିବାରେ ଲାଗିଛି ଏଚଏମ୍ପିଭି ସଂକ୍ରମଣ। ଗୁଜରାଟରେ ସାବରକଣ୍ଠାରେ ଜଣେ 8 ବର୍ଷର ଶିଶୁ ଏଚଏମ୍ପିଭିରେ ସଂକ୍ରମିତ ହେବାର ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜରାଟରେ ତିନୋଟି ମାମଲା ରିପୋର୍ଟ ହୋଇଛି।